ଅଡବା ଥାନା ଅନ୍ତର୍ଗତ କେଶରୀଗୁଡ଼ା ଗାଁର ସମସ୍ତଙ୍କ ଘରେ ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ ଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ତେବେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ଅଡବା ଥାନା ଅନ୍ତର୍ଗତ ଉକ୍ତ ଗାଁରେ ଭୋର ସକାଳୁ ସମୟରେ ଅଡବା ମୋହନା ଓ ଆର୍ ଉଦୟଗିରି ଥାନାର ସମସ୍ତ ଅଧିକାରୀ ଏକ 100 ଜଣିଆ ଟାସ୍କ ଫୋର୍ସ ଗଠନ କରି ଏକକାଳୀନ ଚଢ଼ାଉ କରି ପ୍ରତ୍ୟେକ ଘରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଥିଲେ। ତେବେ ମୋଟ 202 ଗୋଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ 40 କ୍ୱିଣ୍ଟାଲ ঊର୍ଦ୍ଧ୍ୱରୁ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4.5 କୋଟି ଟଙ୍କାରୁ ଊର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ତେବେ ଗ୍ରାମବାସୀ ପୋଲିସ ଆସିବାର ସୂଚନା ପାଇ ନିକଟ ଜଙ୍ଗଲକୁ ଚାଲିଯାଇଥିଲେ। ତେବେ ଅଡବା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରାଯାଉଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। 26 ମାର୍ଚ୍ଚ ସକାଳ ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆମ ପାଖରେ ହସ୍ତଗତ ହୋଇଥିଲା। ଅଡବା ଥାନା ଅଞ୍ଚଳର କେଶରୀଗୁଡ଼ା ଗାଁରେ ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ ରହିଛି, ଯେଉଁଗୁଡ଼ାକି ସେ ଗଞ୍ଜେଇ ରଖିଥିବା ବ୍ୟକ୍ତିମାନେ ସେଗୁଡ଼ିକୁ ଚାଲାଣ କରିଦେବା ପାଇଁ ବସିଛନ୍ତି। ଏହି ଖବର ପାଇ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ନିର୍ଦ୍ଦେଶ ଯାଇଥିଲା ଏବଂ ସେହି ନିର୍ଦ୍ଦେଶ କ୍ରମେ ଆମର ଏସ୍ଡିପିଓ ଆର୍ ଉଦୟଗିରି ଶ୍ରୀ ରାକେଶ ସାହୁ IPS, ଅଡବା ମୋହନା ଉଦୟଗିରି ଏଇଭଳି ଥାନାର ସମସ୍ତ କର୍ମଚାରୀ ଅଫିସର ସମସ୍ତଙ୍କୁ ନେଇ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ 2 ଜଣ ସରକାରୀ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସହିତ ସେ ଗାଁକୁ ଯାଇଥିଲେ। पुलिस टीम पहुँचला बेलू ग्रामर समस्त लोक पुलिस टीम को देखी निकटस्थ पहाड़ गुड़ी को पलैथिले। तापर पुलिस टीम एक्जिक्यूटिव मजिस्ट्रेट और साक्षी उपस्थित में तलाशी नबारे ग्रामर विभिन्न जगार आबांडन हो प्राय 202 बस्ता गंजेई थिला, जहाँ को ओजन करिबारे 40 क्विंटल 60 केजी गंजेई जबत करागला, जार आनुमानिक मूल्य 4 कोटी टंकार ऊर्ध्व हेबो। यही संक्रांत रे आमे अडबा थाना रे 68 नंबर रे गोटे केस करिछु NDPS धारा रे। खूब शीघ्र आमे आसामी माने को माने ए सब कारबार रे थिले एवं चालान करबा को बसथिले सेमान को आमे गिरफ्त करबा पई हमर दुईटी टीम एबे लागिछि। खूब शीघ्र आमे आसामी मान को मध्य एई मोकदमा रे गिरफ्त करबु। गजपति मोहनारू त्रिपति विषय रत्न और पारला खेमुंडी विवेकानंद बेहेरा रिपोर्ट टुडे।